ମୁଁ ସୋସିଆଲ ମିଡ଼ିଆରେ କେବେ ବି କାହାକୁ କିଛି ଜ୍ଞାନ ଦେଇନି, ଆଜି ଗୋଟେ ଜ୍ଞାନ ଦେବି। ଭାଇରେ, ଯଦି ଜବ୍ କରିବାର ଅଛି ନା, ତ ଆମେ ଯେତେବେଳେ 10 କ୍ଲାସ୍, +2, +3 ଭଲ ରେଜଲ୍ଟ ହଉ ବୋଲି ଯେତେ କଷ୍ଟ କରିକି ଆମେ ପାଠ ପଢ଼ୁ, ଯେତେ ପରିଶ୍ରମ କରୁ, ବାସ୍ +3 ସରିଲା ପରେ କିମ୍ବା +2 ସରିଲା ପରେ ବାସ୍ ସେତିକି ହିଁ ପରିଶ୍ରମ କରିଦିଅ। ସେତିକି ପରିଶ୍ରମ କରିଦିଅ ବର୍ଷେ 2 ବର୍ଷ, ତାପରେ ଜବ୍ ପାଇଯାଅ। ଯଦି ସେମିତି ନ କଲ ନା, ବୟସ ବଢ଼ିଯିବ, ତାପରେ ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ନିଜ ଜବ୍ ସହିତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ନିଜ ସାଲାରୀ ସହିତ, ନିଜର ଡ୍ରିମ୍ ସହିତ, ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ମୁଁ କରୁଛି। ବୟସ ଯେ ବୟସ ଅନୁସାରେ ଯେତିକି ସାଲାରୀ ଡିଜର୍ଭ କରିବା କଥା, ସେତିକି ପାଇବନି କି ଯେତିକି ଆବଶ୍ୟକ, ସେତିକି ସାଲାରୀ ମିଳିବନି। ଆଉ ମାନେ ନିଜ ଜବ୍ ସହିତ ତୁମ ସାଟିସ୍ଫାଏ ହେବନି। ପସନ୍ଦ ନ ହେଉଥିଲେ କରିବାକୁ ପଡ଼ିବ, ସେଇ ଜାଗାକୁ ଯିବାକୁ ପଡ଼ିବ, ଡ୍ୟୁଟି କରିବା ପାଇଁ ପଡ଼ିବ। ତ ବେଳ ଥାଉ ଥାଉ ଯେଉଁମାନେ ଚାକିରି ପାଇଁ ପ୍ରିପେୟାର ହେଉଛ, ଚାକିରି କର। ଯାହାର ଅଲଗା ଜାଗାରେ ରୁଚି ଅଛି, ଯେମିତି ବିଜନେସ୍ କରିବା କି ଆଉ ଯାହା କରିବା, ସେଇଟା ଅଲଗା କଥା। ବଟ୍ ଜବ୍ ହିଁ ଯଦି କରିବାର ଅଛି, ଲାଗି ପଡ଼ ଭାଇରେ, ଲାଗି ପଡ଼। ନହେଲେ ମୁଁ ନିଜେ ଫିଲ୍ କରୁଛି, ଏବେ ଫିଲ୍ କରୁଛି, ଏଜ୍ ହେଇଗଲାଣି, ଏବେ ଫିଲ୍ କରୁଛି ନା, ସେତେବେଳେ ଯଦି ଟିକେ କାହା ଗାଇଡ଼ାନ୍ସ ମିଳିଯାଇଥାନ୍ତା କି ନିଜେ ହେଲେ ବି ବୁଦ୍ଧି ଟିକେ ଲଗେଇଥାନ୍ତେ, ତାହେଲେ ମେ ବି ଆଜି ଏଇଠି ନଥାନ୍ତେ, ଆଉ କେଉଁଠି ଥାନ୍ତେ। Thank you.